ଏବେ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ କଟକ ଖାନଗର ଶିଳ୍ପାଞ୍ଚଳ ପୂଜା ମଣ୍ଡପରେ ରହିଛନ୍ତି ସେଠି କ'ଣ ମାହୋଲ ରହିଛି ଜାଣିବା କିରଣ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ଯେହେତୁ ଆଜି ରହିଛି ମାଙ୍କର ମହାନବମୀ ପୂଜା କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ସେଠାରେ ସମାଗମ ହୋଇଛି ଦେଖନ୍ତୁ ନିଶ୍ଚିତ ଭାବେ କହିବି ପରିବେଶ ମାଙ୍କ ମହାମାୟୀଙ୍କ ମହାନବମୀ ପୂଜା ପାଇଁ ପରିବେଶ ପୁରା ସରଗରମ ଅଛି ସକାଳୁ ପରିବାର ସହିତ ଲୋକମାନେ ଆସିକି ମନାସୁଛନ୍ତି ଆମେ ଅଛୁ ଖାନନଗର ଖପ୍ରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ ମାଙ୍କ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି ଗଣମାଧ୍ୟମ ଆମ ମାଧ୍ୟମରେ ଲୋକମାନେ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଦେଖିବେ ଖାନନଗର ଖପ୍ରିଆ ଶିଳ୍ପାଞ୍ଚଳରେ ମାଙ୍କ ଦୃଶ୍ୟ ତେବେ ଗୋଟେ କଥା ହେଉଛି ଆଜି ମାଙ୍କର ମହାନବମୀ ପୂଜା ଖାନନଗର ଖପ୍ରିଆ ଶିଳ୍ପାଞ୍ଚଳରେ କ'ଣ ରହିଛି ପ୍ରଥା ସେ ଅନୁଯାୟୀ ଆମ ସହିତ କଥା ହେବା ପାଇଁ ଅଛନ୍ତି ସଦସ୍ୟ ସାର୍ ପ୍ରଥମେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଆଜି କ'ଣ ମହାନବମୀରେ କ'ଣ ରହିଛି ବ୍ୟବସ୍ଥା ମହାନବମୀରେ ଠାକୁରାଣୀଙ୍କ ପାଖରେ ଆଜି ପଣା ହେବ କାଲି ଅଷ୍ଟମୀ ପଣା ସରିଛି ଆଜି ନବମୀରେ ମଧ୍ୟ ପଣା ହେବ କାଲି ଦଶମୀ ଅଛି ଯେଉଁଟାକି ଆମର ଦହି ପଖାଳ ବ୍ୟାପକ ଭାବରେ ହୁଏ ଲୋକ 3000 ଖାଇଲା ଭଳି ଏହିସବୁ କାର୍ଯ୍ୟକ୍ରମ ରହିଛି ଠାକୁରାଣୀଙ୍କ ପାଖରେ ସବୁବେଳେ ଖାନନଗର ଗେଟ୍କୁ ନେଇ ଚର୍ଚ୍ଚାରେ ଥାଏ ଏ ବର୍ଷ କେଉଁଭଳି ଗେଟ୍ ଆପଣ କରିଛନ୍ତି ଯେଉଁଟାକି ଚର୍ଚ୍ଚାକୁ ଆସିଛନ୍ତି ଆମେ ଏଥର କରିଛୁ ସ୍ୱାମୀ ନାରାୟଣ ଦାସ ମନ୍ଦିରର ଯେଉଁ ଆକୃତିର ଗେଟ୍ କରିଛୁ କଟକରେ ସବୁବେଳେ ଆମେ ଚେଷ୍ଟା କରୁ ଖାନନଗରକୁ ଗୋଟେ ଭିନ୍ନ ଧରଣର କରିବା ପାଇଁ କାରଣ ଖାନନଗର ହେଉଛି କଟକର ମୁଖ୍ୟ ଦ୍ୱାର କଟକ ଭିତରକୁ ଏଣ୍ଟ୍ରି କଲାବେଳକୁ ପ୍ରଥମେ ଖାନନଗର ପଡ଼ିବ ତେଣୁ ଆମେ ଚେଷ୍ଟା କରୁ ସବୁବେଳେ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ଖାନନଗରରେ ସବୁ ଗଲା ବର୍ଷ ମଧ୍ୟ ହେଇଥିଲା ଗୋଟେ ଏଲ୍ଓସି ହେଇଥିଲା ଯେଉଁଟା ଆମର ବର୍ଡ଼ର ତିଆରି ହେଇଥିଲା ଏଥରକ ଆମର ସ୍ୱାମୀ ନାରାୟଣ ନାଥ ମନ୍ଦିର ତିଆରି ହେଇଛି ବ୍ୟାପକ ଭଲ କରିବା ପାଇଁ ଆମେ ଚେଷ୍ଟା କରନ୍ତି ସମସ୍ତ ଆମର କର୍ମକର୍ତ୍ତା ସହଯୋଗୀ ମୁଁ ଟିକେ ଦେଖିବି ଭକ୍ତଙ୍କୁ ଦେଖିବାକୁ ଚାହିଁବି ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି କିଏ ଦୀପ ଜାଳି ମାଙ୍କ ଆଶୀର୍ବାଦ ନେଉଛି ତ କିଏ ନମସ୍କାର କରି ମାଙ୍କ ଆଶୀର୍ବାଦ ନେଉଛି ଆଜି ମହାନବମୀ ପୂଜା ତେବେ ଏଇଠି ଟିକେ ସୂଚନା ଦେବାକୁ ଚାହିଁବି ବିଭିନ୍ନ ଅନ୍ୟ ସବୁ ପୂଜା କମିଟିରେ କୁମାରୀ ପୂଜା ମଧ୍ୟ କରାଯାଏ ସେ କୁମାରୀ ପୂଜାର ପ୍ରଥା ରହିଛି ସେ କୁମାରୀ ପୂଜା କରାଯାଏ ତେବେ ଚାନ୍ଦିନୀଚୌକ ପୂଜା କମିଟିରେ ଆଜି ମାଛ ଭୋଗ କରାଯାଏ ଆମେ ପଚାରିଲେ ଜଣେ ଭକ୍ତ ମ୍ୟାଡ଼ାମ୍ ଆସିଥିଲେ ଆଜି ବୁଲିବା ପାଇଁ ଦେଖିଲେ କେମିତି ଲାଗୁଛି ବହୁତ ଖୁସି ଲାଗୁଛି ଏଠି ତ କଟକରେ ଆମେ ନୂଆ ରହିଛୁ ଦେଖିକି ବହୁତ ଖୁସି ଲାଗୁଛି ସମସ୍ତେ ଭକ୍ତ ଆସିଲେଣି ସକାଳେ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ କିରଣ ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କର ସେଠାରେ ଭିଡ଼ ଜମିଛି କାହିଁକିନା ଆଜି ହେଉଛି ମାଙ୍କର ମହାନବମୀ ପୂଜା ଏବଂ ମାଙ୍କ ଆଶୀର୍ବାଦ ସମସ୍ତେ ନେବାକୁ ଚାହୁଁଛନ୍ତି